ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ ମୁଁ ଆଜି ଉଠି ପଡ଼ିକି ଚା ଜଳଖିଆ ଖାଇ ଦେଇକି ମନ ହେଲା ଆଜି ରୋଷେଇ କ'ଣ କରିବି। ରୋଷେଇରେ ଆଜି ଆମ ବାଡ଼ିରେ ପୋଇ ସବୁ ହେଇଛି, ତାର ପତ୍ର ଆଣିକି ଆଜି ଗୋଟେ ଭଜା ବନେଇବି। କେମିତି ପତ୍ର ଭଜା ହେବ ଆପଣ ଜାଣିଛନ୍ତି ନା? ପୋଇ ପତ୍ର କେମିତି ଭଜା ହୁଏ ଆପଣ କମେଣ୍ଟରେ ଲେଖନ୍ତୁ, ମୁଁ ଆପଣମାନଙ୍କୁ ବତେଇଦେବି। ପୋଇ ପତ୍ର ଭଜା ଜିରା ପିଠଉ ଦେଇକି ପୋଇ ପତ୍ର ଭଜା କରିବେ, ତା ସହିତ ଆଳୁ ଟିକେ ଚକଟିକି କଷିଦେବେ, ଏଇ ପତ୍ରରେ ସବୁ ଲଗେଇ ଦେଇକି ଏ ପତ୍ର ଦୁଇଟା ଦେଇ ଦେଇକି ତାପରେ ଭାଜିଦେବେ, ଭାରି ବଢ଼ିଆ ଲାଗିବ। ପଖାଳ ସାଙ୍ଗରେ ଖାଆନ୍ତୁ, ଗରମ ସାଙ୍ଗରେ ଖାଆନ୍ତୁ, ଯାହା ସାଙ୍ଗରେ ଖାଆନ୍ତୁ ଭଲ ଲାଗିବ। ଖାଲି ବି ଆପଣ ପତ୍ର ଭଜା ଖାଇପାରିବେ, ଆଳୁ ପିଆଜ ଆଉ ଲଙ୍କା ଗୁଣ୍ଡ ଟିକେ ଦେଇକି, ଯଦି କଞ୍ଚା ଲଙ୍କା ଭୃସଙ୍ଗା ପତ୍ର ପକାଇ ପାରିବେ ଆହୁରି ପୁରା ଟେଷ୍ଟି। ଦେଖନ୍ତୁ ଆମ ପୋଇ ଗଛ କେତେ ସୁନ୍ଦର ହେଇଛି, ସାର୍ ତାକୁ ଲଗେଇଛନ୍ତି, ସେ ଲଗାନ୍ତି, ମୁଁ ଖାଲି ପାଣି ଦିଏ। ଗଛ ଲଗେଇବା ତାଙ୍କର ପୁରା ହବି, ବହୁତ ଭଲ ପାଆନ୍ତି ସେ ଗଛ ଲଗେଇବା ପାଇଁ। ଦେଖନ୍ତୁ କେତେ ଗଛ ଲଗେଇଛନ୍ତି, ଟଗର ଗଛ, ମନ୍ଦାର ଗଛ, ଏଇଟା ଗୋଟେ କ'ଣ ଫୁଲ ଗଛ ଆଣିକି ଲଗେଇବେ, ବାଡ଼ିରେ ଲଗାଯିବ। ଦେଖନ୍ତୁ କେତେ ସୁନ୍ଦର ପୋଇ ଗଛ ଆମର ହେଇଛି। ପତ୍ର ଭଜା ପୋଇ ପତ୍ର, ବଡ଼ ବଡ଼ ପତ୍ର। ଏଇ ପତ୍ରରେ ଆପଣ ଟିକେ ଆଳୁ କଷିକି ଲଗେଇ ଦେଇକି ଦୁଇଟା ପତ୍ର ଜୋଟିକି ଭାଜିବେ ପିଠଉରେ, ପୁରା ଟେଷ୍ଟି, ବଢ଼ିଆ ଲାଗିବ। କେତେ ସୁନ୍ଦର ହେଇଛି ଆମ ପୋଇ ଗଛ। ଯିଏ କହିବେ ମୁଁ ପଠେଇବି। ଆଜି ବର୍ଷା ପାଗ ହେଇଛି, ବଢ଼ିଆ ଲାଗିବ ପୋଇ ପତ୍ର। ଆମ ବାଡ଼ିରେ ତ ସବୁ ଗଛ ହେଇଛି, ଖଡ଼ା ପତ୍ର, ପୋଇ ପତ୍ର, କେତେ ସୁନ୍ଦର ହେଇଛି ଆମ ପୋଇ ଗଛ। ଦେଖନ୍ତୁ 2-3 ଥର ଗାଈ ପଶିକି ଖାଇଛି, ଗାଳି ବି ଶୁଣିଛି। ହଁ ହେଇଗଲା। ଆଗେ ଗାଈ ମା ଖାଇଲେ, ସେ ମା ପାଟିରେ ଆଗେ ବାଜିଛି, ତାପରେ ଆମେ ଖାଇବା। କେତେ ସୁନ୍ଦର ହେଇଛି ପୋଇ ଗଛ, ଭଲ ଲାଗୁଛି ନା ନାଇଁ? କମେଣ୍ଟରେ ଲେଖନ୍ତୁ, ଜଣାନ୍ତୁ। ଏତିକି ପୋଇ ପତ୍ର ତୋଳିଲେଣି, ଆଉ ଟିକେ ବଡ଼ ବଡ଼ ପତ୍ର ତୋଳିବା। ହାତ ପାଉନି। ଏପଟକୁ ଯିବା, ଏମିତି ହାତ ପାଇଲା। ଆଜି ବିଭିନ୍ନ ପ୍ରକାରର ପତ୍ର ଭଜା ହେବ, କଲରା ଭଜା ହେବ, ଖମ୍ବ ଆଳୁ ଭଜା ହେବ, ତା ସହିତ ବାଲବାଲିଆର ଗୋଟେ ପୋଡ଼ା ହେବ। ଆଜି ଖାଇବା ଜମିଲା। ହେଇଗଲା ଆଜି ପୋଇ ପତ୍ର।